ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେମାନେ ଦୁଇ ପ୍ରକାର ଜୀବନ ବଞ୍ଚିପାରିବା। ଗୋଟେ ହେଲେ କାନ୍ଦିକି, ଆଉ ଗୋଟେ ହେଲା ହସିକି। କାନ୍ଦିବା କେତେବେଳେ ବା କାନ୍ଦୁଛନ୍ତି ଆମେମାନେ କେତେବେଳେ କହିଲେ କି ଆମେ ଯେତେବେଳେ ଅନ୍ୟ ଲୋକ ସହିତ ଆମକୁ କମ୍ପେୟାର କରୁଛନ୍ତି। ସେ ଲୋକର ଏଇଟା ଅଛି, ମୋର ନାହିଁ। ସେ ଲୋକର ବ୍ୟାଙ୍କ ବାଲାନ୍ସ ଅଛି, ମୋର ନାହିଁ। ସେ ଲୋକର ବଢ଼ିଆ ଦିତାଲା କୋଠା ଅଛି, ମୋର ନାହିଁ। ତା ଫ୍ରିଜ୍ ଅଛି, ମୋର ନାହିଁ। ଏଇସବୁ ଯେତେବେଳେ ଆମେ କମ୍ପେୟାର କରୁଛନ୍ତି ନିଜକୁ ଅନ୍ୟ ସହିତ, ସେତେବେଳେ ହିଁ ଆମେ କାନ୍ଦୁଛନ୍ତି। କମ୍ପେୟାର କରିବା ଛାଡ଼ିଦେବା। ତାଙ୍କ ପାଖରେ ଯଦି 5,000 ଟଙ୍କା ଅଛି, ମୋ ପାଖରେ ତ 1,000 ଟଙ୍କା ଅଛି, ଏଇଟା ମନକୁ ଆମେ ଆଣିବା। ତାଙ୍କ ପାଖରେ ଯଦି ପାଟ ଶାଢ଼ୀ 5 ଖଣ୍ଡ ଅଛି, ମୋ ପାଖରେ କସ୍ତା ଶାଢ଼ୀ ତ ଖଣ୍ଡେ ଅଛି ନା। ସେଥିପାଇଁ ଆମେ କେବେ ମନ ଦୁଃଖ କରିବା ନାହିଁ। ଯେତେବେଳେ କମ୍ପେୟାର କରିବା ଆମେ ଛାଡ଼ିଦେବା, ସେତେବେଳେ ଆମେ ଦୁଃଖୀ ହେବାନି କି କାନ୍ଦିବା ନାହିଁ। ହସିକି ବଞ୍ଚିବା କେତେବେଳେ ଆମେ ଯେଉଁ ସ୍ତରରେ ଅଛନ୍ତି, ଆମେ ଟିକେ ତଳକୁ ପଳେଇ ଆସିବା। ତଳେ ଦେଖନ୍ତୁ, ଆମଠାରୁ ଆହୁରି କଷ୍ଟ ଲୋକ ଅଛନ୍ତି। ଆମେ ତ 3 ଓଳି ଖାଇବାକୁ ପାଉଛନ୍ତି, ବଟ୍ ସେମାନେ ଦିନରେ ଥରେ ଖାଇବା କଷ୍ଟ ହେଇଯାଉଛି। ଆମେ ତ ଯାଇ କସ୍ତା ଶାଢ଼ୀ ଖଣ୍ଡେ ପାଉଛନ୍ତି, ସେମାନେ ମାଗି କରି ପିନ୍ଧୁଛନ୍ତି। ଆମର 2 ହଳ ଜୋତା ନଥାଇପାରେ, ହେଇପାରେ, କିନ୍ତୁ ଲୋକଙ୍କର ଗୋଡ଼ ବି ନାହିଁ ଜୋତା ପିନ୍ଧିବା ପାଇଁ। ସେତେବେଳେ ଆମେ କ'ଣ କରିବା? ଥ୍ୟାଙ୍କସ୍ ଗଡ଼୍, ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା କି ଯାହା ହେଉ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ ସୁସ୍ଥ ମଣିଷଟିଏ କରିକି ତୋଳିଛନ୍ତି। ଆଖି, ନାକ, କାନ, ମସ୍ତିଷ୍କ, ଦେହ ସବୁ ସମ୍ପୂର୍ଣ୍ଣ ସୁସ୍ଥ ଆମର ଅଛି। ସେଠି ଆମେ କେତେବେଳେ ଦୁଃଖ କରୁଛନ୍ତି ବା କେତେବେଳେ ଖୁସିରେ ରହୁଛନ୍ତି। ଆପଣ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ କି ଗୋଟେ ଛୁଆଙ୍କର ଆଖି ନାହିଁ କି ପାଦ ନାହିଁ, ଚାଲି ପାରୁନାହାନ୍ତି, ତାଙ୍କ ମାଆମାନଙ୍କୁ କେତେ କଷ୍ଟ ଉଠାଇବାକୁ ପଡ଼ୁଛି। ହେଲେ ଭଗବାନଙ୍କୁ ତ ଥ୍ୟାଙ୍କସ୍ କହିବା କି ଆମର ଯେଉଁ ପିଲା ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ। ସେଇ ମାଆମାନଙ୍କୁ ପଚାରନ୍ତୁ, ଯେଉଁ ମାଆମାନଙ୍କର ଛୁଆ ଅକର୍ମଣ୍ୟ, କେତେ କଷ୍ଟଦାୟକ, ଫେର୍ ବି ସେମାନେ କ'ଣ କରୁଛନ୍ତି? ସେମାନଙ୍କ ଯତ୍ନ ନେଉଛନ୍ତି, କେୟାରିଂ କରୁଛନ୍ତି। ଭଗବାନ ଆମକୁ ତ ସେ ଦୁଃଖ ଦେଇନି ନା। ତେଣୁ ଭଗବାନଙ୍କୁ ଥ୍ୟାଙ୍କସ୍। ସାଙ୍ଗମାନେ, ଏତିକି ଏଇଠୁ ଶିଖ, ଆମେ ନିଜକୁ କାହା ସହିତ ତୁଳନା କରିବାନି। ଯେତେବେଳେ ଆମେ କାହା ସହିତ ତୁଳନା କରିବା ବନ୍ଦ କରିଦେବା, ଆମ ଜୀବନରେ ଦୁଃଖ ସେତେବେଳେ ଦୂର ହୋଇଯିବ। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କମେଣ୍ଟ, ସେୟାର ନିଶ୍ଚିତ, ଆଉ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।